ଜ୍ୱାଇଁ ଯେ ଦେଖିବାକୁ ଆସୁଛି, ଯେହେତୁ ବହୁତ ଆଇଟମ୍ ହେଇଥିଲା, ଦେଖିପାରୁଥିବେ। ଡାଲମା, ପୋଟଳ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭଜା, ସାଲାଡ଼, ପାମ୍ପଡ଼, ଆମ୍ବ ଆଉ ଲେମ୍ବୁ, କଞ୍ଚାଲଙ୍କା। ତ ସମସ୍ତେ ଆମେ ମିଶିକି ଖାଇଲୁ। ଖାଇସାରିଲା ପରେ ଜ୍ୱାଇଁ ଦେଖାହେବ, ଠିକ୍ ଅଛି? ଏବେ ଆମେ ଖାଉଛୁ ବସିକି। ଯେଉଁ ଷ୍ଟାଫ୍ ମାନେ ଆସିନାହାନ୍ତି ସେମାନଙ୍କୁ, ପ୍ରଳୟ ସାରଙ୍କ ପାଇଁ ସାଲାଡ଼ ଖାଇଲି, କାରଣ ସେ ଅଏଲ୍ ଫୁଡ଼୍ ଖାଇବାକୁ ତାଙ୍କୁ ଭଲ ଲାଗେନି। ତାପରେ ପାମ୍ପଡ଼ ଖାଇଲି। ଏଇଟା ହେଉଛି ରାଜେଶ ସାରଙ୍କ ପାଇଁ। ସିଏ ଆମ କାଟାଗୋରୀର, ତାଙ୍କୁ ଏମିତି ସବୁ ଚିପ୍ସ ଖାଇବାକୁ ଭଲ ଲାଗେ। ତାପରେ ଆମ୍ବ ଖାଇଲି ସବିତା ମ୍ୟାଡ଼ାମଙ୍କ ପାଇଁ, କାରଣ ତାଙ୍କୁ ଫ୍ରୁଟ୍ ବହୁତ ପସନ୍ଦ। ଏବେ ସମସ୍ତ ପାଇଁ ମୁଁ ଖାଇଦେଲି। ଯେଉଁମାନଙ୍କ ପାଇଁ ନ ଖାଇପାରିଲେ, ସେମାନେ ସମସ୍ତେ ଘରେ ଖାଇଦେବେ। ଆପଣମାନେ ଭାବୁଥିବେ ଜ୍ୱାଇଁ କିଏ ସେ, ଆମେ କାହା ଘରକୁ ଆସିଛୁ? ଦେଖନ୍ତୁ, ଏଠି ଯେଉଁ ମହାଶୟ ଜଣକ ବସିଛନ୍ତି, ସେ ହେଉଛନ୍ତି ଆମ ଭବିଷ୍ୟତର ଜ୍ୱାଇଁ। କାରଣ ଆମକୁ ଭଲ ଲାଗିଲା, ଆମେ ଜ୍ୱାଇଁ ପସନ୍ଦ କରିନେଲୁ। ଆମ ଝିଅ ବି ପସନ୍ଦ କରିଛି, ଆମ ଜ୍ୱାଇଁ ବି ଆମ ଝିଅକୁ ପସନ୍ଦ କରିଯାଇଛି। ବାକି ଆମ ସମସ୍ତଙ୍କର ବି ଜ୍ୱାଇଁ ପସନ୍ଦ ଆଉ ଝିଅ ବି ପସନ୍ଦ। ବର୍ତ୍ତମାନ ଆମ ଜ୍ୱାଇଁ ପାଠ ପଢ଼ୁଛନ୍ତି, କାରଣ ପାଠ ପଢ଼ିକି ଚାକିରି କଲେ ହିଁ ଝିଅକୁ ବାହା ହେବେ। ତାପରେ ଏଠି ମ୍ୟାଡ଼ାମ୍ ଆମ ଜ୍ୱାଇଁକୁ ଟ୍ରେଣ୍ଡ କରିବାରେ ବ୍ୟସ୍ତ ଅଛନ୍ତି। ବାକି ଆମେ ସମସ୍ତେ ବସି ଖଟି କରୁଥିଲୁ, କାରଣ ବହୁତ ଦିନ ପରେ ଆମେମାନେ ଏକାଠି ହେଇଥିଲୁ, ବହୁତ ଗପସପ କରୁଥିଲୁ। ତାପରେ ଆମ ଜ୍ୱାଇଁ ସହିତ ଟିକେ ଖେଳ ଆରମ୍ଭ ହେଲା। ଜ୍ୱାଇଁଙ୍କର ପାଠ ପଢ଼ା ସରିଗଲା। ଏବେ ଜ୍ୱାଇଁ ଆମର ଘର ତିଆରି କଲେ। ଘର ତିଆରି କରିବା ଶିଖିବା ବି ଜରୁରୀ। ବର ତ ଦେଖିଲୁ, ଘର ନଥିଲେ ଆଉ କିଏ କ'ଣ ଝିଅ ଦେବ କି? ତେଣୁକରି ଘର ତ ହେବା ଜରୁରୀ। ସେଥିପାଇଁ ସମସ୍ତେ ମିଶିକି ଆମେ ଘର କଲୁ। ଆଉ ଜ୍ୱାଇଁ ତ ଏକୁଟିଆ ପାରିବେନି ନା। ତାପରେ ଶାଶୁ ଜ୍ୱାଇଁ ବସିକି ଖେଳୁଛନ୍ତି। ଆପଣ ଭାବୁଥିବେ ଏଠି ଶାଶୁ କିଏ, ଜ୍ୱାଇଁ କିଏ? ଦେଖନ୍ତୁ, ଇଏ ମହାଶୟ ହେଲେ ଆମ ଜ୍ୱାଇଁ। ସେଠି ଯେଉଁ ମ୍ୟାଡ଼ାମ୍ ହସୁଛନ୍ତି, ସେ ହେଉଛନ୍ତି ଆମର ଶାଶୁ ମହାଶୟା। ତାଙ୍କ ଝିଆରୀ, ମାନେ ତାଙ୍କ ଭାଇଙ୍କ ଝିଅ ସହିତ ଆମେ ଏଇ ପ୍ରସ୍ତାବ ଗୋଟିଏ ପକେଇଛୁ। ଆମର ସମସ୍ତେ, ଆମର କାହାରି ଅସୁବିଧା ନାହିଁ, ଆମେ ସମସ୍ତେ ରାଜି ଅଛୁ ଏ ପ୍ରସ୍ତାବରେ। ବାସ୍, ଏବେ ତାପରେ ଶାଶୁ ଜ୍ୱାଇଁ ମିଶି ଖେଳରେ ମାତିଗଲେ, କାରଣ ଶାଶୁ ଜ୍ୱାଇଁଙ୍କର ଯୋଡ଼ିଟେ ବି ହେବା ଦରକାର। ସମସ୍ତେ ଖେଳ ଚାଲିଲା। ତାପରେ ଆ ଭିତରେ ଆମେ ଅପେକ୍ଷା କରିଥିଲୁ ସମସ୍ତେ ଇଲେକ୍ସନ୍ ଟ୍ରେନିଂ ପାଇଁ ଲେଟର୍ ଆସିବା ପାଇଁ। ପୁଅ ବହୁତ ଖୁସି ଥିଲା। ତାକୁ ଡାକିଲେ ଭିଡ଼ିଓ କରୁଛି ବୋଲି। ଦେଖନ୍ତୁ, ସେ କେମିତି ପୋଜ୍ ଦେବ। ବାବା, ଟିକେ ପୋଜ୍ ଦେଇଦେଲୁ ରେ ଏଇ। ଯେଉଁ ଷ୍ଟାଫ୍ ମାନେ ଆସିନଥିଲେ, ସେମାନଙ୍କୁ ବହୁତ ଆମେ ମଜା ବହୁତ ହେଲା। ମିସ୍ କରୁଥିଲୁ। ବହୁତ ଦିନ ପରେ ଆମେ ଆମ ଏକାଠି ଜ୍ୱାଇଁଙ୍କର ହେଲୁ। ଏବେ ତ କ୍ୟାଚ୍ କ୍ୟାଚ୍ ଖେଳ ଚାଲିଛି, ଦେଖିପାରୁଥିବେ। ଆଉ ଆମ ଜ୍ୱାଇଁ କେମିତି ଲାଗିଲା ଆପଣମାନଙ୍କୁ ମେସେଜରେ ଜଣେଇବେ। ବାକି ଭିଡ଼ିଓ ଆଗକୁ ଆମେ ଛାଡ଼ିବୁ। ଆମ ଝିଅ ଫଟୋ ଆପଣମାନଙ୍କୁ ଦେଖେଇବୁ। ଆମ ଝିଅ ବି କେମିତି ଲାଗିଲା, ଆପଣମାନେ ଜଣେଇବେ। ଆମ ଜ୍ୱାଇଁ ପୁଅଙ୍କର ଏଠି ଖେଳ ଚାଲିଛି। ଖେଳ ସରିଗଲା। ଏବେ ଅନଉ ଅନଉ 4ଟା ବାଜିଲାଣି। ଦିନସାରା ସମସ୍ତେ ଘରଠୁ ଦୂରରେ ଅଛୁ, ମାନେ ମ୍ୟାଡ଼ାମଙ୍କ ଘରେ ଥିଲୁ, ଆପଣମାନେ ଦେଖିପାରୁଥିବେ। 4ଟା ବାଜିଲାଣି। ମ୍ୟାମ୍ ଯିବେ ଘରକୁ, ତାଙ୍କ ଘର କେନ୍ଦ୍ରାପଡ଼ା। ବହୁତ ଡେରି ହେଲାଣି। ସେ ବାହାରି ଗଲେ। ମୁଁ ଯାଉଛି ମ୍ୟାମ୍କୁ ବସଷ୍ଟାଣ୍ଡ ପାଖରେ ଛାଡ଼ି ଆସିବି, ସେ ଘରକୁ ଯିବେ। ଆଉ ଆମେମାନେ ତ ଅପେକ୍ଷା କରିଛୁ, ଟିକେ ଡେରି ହେଲାଣି। ଯେତେବେଳେ ଇଲେକ୍ସନ୍ ଡ୍ୟୁଟି ପାଇଁ ଟ୍ରେନିଂର ଲେଟର୍ ଆସିବ, ସେଥିପାଇଁ ହିଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ଏବେ ଦେଖୁଛନ୍ତି, 5:30 ସମୟ ହେଲାଣି। ଫାଇନାଲି ଆମେ ଟ୍ରେନିଂର ଲେଟର୍ ପାଇଗଲୁ। ଟ୍ରେନିଂ ତ ଆଗକୁ ଅଛି, ତାପରେ ଇଲେକ୍ସନ୍ ଡ୍ୟୁଟି ବି। ବାସ୍, ଏବେ ଆମେ ଚାଲିଲୁ ଆମେ ସମସ୍ତେ ଆପଣ ଘରକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।